ଅନେକ ଯୋଜନାକୁ ନେଇ ବାହାବା ସାଉଁଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ବିକାଶ ଶ୍ରେଣୀର ଶେଷ ପାହାଚରେ ଥିବା ଲୋକ ଆଜି ବି ଅବହେଳିତ, ଅପହଞ୍ଚ। ନା ସେମାନଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା, ନା ପ୍ରଶାସନ। ଏଭଳି ଏକ ସରକାରୀ ଅବହେଳିତ ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମଳୁଖପାଟଣା ଗ୍ରାମରୁ। ଟିକେ ନଜର ପକାନ୍ତୁ ଏ ଘର ଉପରେ। ନା ଭଲ ଛପର ଖଣ୍ଡେ ଅଛି, ନା ଘରର କାନ୍ଥ। ଘରର କାନ୍ଥ ଯେମିତି ଫାଟି ଆଁ କଲାଣି। ଘର ଉପରେ ପାଲ ଟାଙ୍ଗି ଅତି ଅବହେଳିତ ଅବସ୍ଥାରେ ରହୁଛନ୍ତି ବାସୁ ଦାସ। ଘରର ଏପଟୁ ଦେଖିଲେ ସେପଟରେ ଥିବା ଲୋକମାନେ ଜଳଜଳ ହୋଇ ଦେଖାଯାଉଛନ୍ତି। ବିକାଶର ପାଦଚିହ୍ନ ସତ ଯେମିତି ତାଙ୍କ ଘରେ ପଡ଼ିନାହିଁ। ଘର ଦ୍ୱାର ତ ଭାଙ୍ଗି ବହୁତ ଯୁଗରୁ ପଡ଼ିଲେ କେହି ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଛି, ୱାର୍ଡ ମେମ୍ବରକୁ କହିଛି, ଜିଲ୍ଲା ପରିଷଦ ବାଲାକୁ କହିଛି, ସମସ୍ତଙ୍କୁ କହିଛି ଆସିବ ଘର ଆସିବ। ଆଉ ପାଞ୍ଚ ସାତ ବର୍ଷ କି ଆଠ ବର୍ଷ ଏମିତି ଚଲେଇଛି। ଏନେଇ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ୱାର୍ଡ ମେମ୍ବରଙ୍କ ପର୍ଯ୍ୟନ୍ତ ସବୁଠି କରିଛନ୍ତି ଗୁହାରି। କେତେବେଳେ ଯେ ଭାଙ୍ଗିଯିବ ଘର ତାହା କହିବା ଅସମ୍ଭବ। ଫନିରେ ଭାଙ୍ଗିଯାଇଥିବା ଘର ଆଜି ପର୍ଯ୍ୟନ୍ତ ହୋଇପାରିନି ନିର୍ମାଣ କାର୍ଯ୍ୟ। ନିର୍ବାଚନ ସମୟରେ ଅନେକ ରାଜନେତାଙ୍କ ପ୍ରତିଶ୍ରୁତି ଆଜି ବି ସେ ମନେ ପକାଇଛନ୍ତି। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବାସୁ ନା ସରକାରଙ୍କ ପାଖକୁ ଦୌଡ଼ି ପାରୁଛନ୍ତି, ନା କାହାକୁ କହିପାରୁଛନ୍ତି। କୌଣସି ଇନ୍ଦିରାବାସ ବିଜୁ ପକ୍କା ଘର କୌଣସି ସୁବିଧା ଦିଆଯାଇପାରୁନି। ଏଇଭଳି ଅବସ୍ଥାରେ ଘର ଭାଙ୍ଗିକରି ଫନିରୁ ମଧ୍ୟ ପଡ଼ିଛି, ତା ପୂର୍ବରୁ ମଧ୍ୟ ଇନ୍ଦିରାବାସ ମଧ୍ୟ ମିଳିନାହିଁ। ଏଇଭଳି ଅବସ୍ଥାରେ ବାସୁଦେବ ସେମାନେ ତ ଆଜ୍ଞା ବହୁତ ଦୂର ଯାଇପାରିବେନି। ସେମାନେ ଯାହା ଯାଇ ବ୍ଲକ ପର୍ଯ୍ୟନ୍ତ ଯିବେ ବା ଆମର ସରପଞ୍ଚ ଏବଂ ଗାଁର ୱାର୍ଡ ମେମ୍ବର ଏମାନଙ୍କ ପାଖରେ କଣ୍ଟାକ୍ଟ କରିପାରିବେ। ତେଣୁ ଏପର୍ଯ୍ୟନ୍ତ ସେମାନଙ୍କୁ ସେ ବାରମ୍ବାର କହିଲା ପରେ ବି କୌଣସି ସାହାଯ୍ୟ ସେ ପାଇପାରୁନାହାନ୍ତି। ତେଣୁ ସେ ଭଙ୍ଗା କୁଡ଼ିଆ ଘରେ ଯେଉଁଠିକି ମଣିଷ ରହିବାର ଯୋଗ୍ୟ ନୁହେଁ ସେଇଠି ସେ ପଡ଼ି ରହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ବାସୁଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା ଓ ସେ ଭଙ୍ଗା କୁଡ଼ିଆରୁ ହେଉଛନ୍ତି ଉଦ୍ଧାର। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।